ରାଷ୍ଟ୍ରୀୟ ସମ୍ବାଦ ବାର୍ଷିକ ସଂଖ୍ୟା ଲୋକାର୍ପଣ 16/9/2020। 25 ବର୍ଷ ପୂର୍ତ୍ତ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ ଭାବେ ଓଡ଼ିଶା ସରକାରଙ୍କ ପଞ୍ଜୀକୃତ ଓ ନ୍ୟୁଜ୍ ଏଜେନ୍ସି ଭାବେ ଭାରତ ସରକାରଙ୍କ ପଞ୍ଜୀକୃତ ମାନବ ସେବାରେ ନିୟୋଜିତ ସ୍ୱେଚ୍ଛାସେବୀ ସଂଗଠନ ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନ, ତଳକୋଡ଼ଦା, ମୟୂରଭଞ୍ଜ, ରାଷ୍ଟ୍ରୀୟ ମା ପରିବାର କକ୍ଷରେ କୋଭିଡ଼ 19ର ସମସ୍ତ ନିୟମ ପାଳନ ପୂର୍ବକ ଅଳ୍ପ ସଂଖ୍ୟକ ସଭ୍ୟଙ୍କୁ ନେଇ ରାଷ୍ଟ୍ରୀୟର ବାର୍ଷିକ ସଂଖ୍ୟା ଲୋକାର୍ପିତ କରିଛି। ଏହି ଲୋକାର୍ପଣ ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଡକ୍ଟର ଭାଗବତ ପ୍ରସାଦ ଦାସ ଡିଲିଟ୍ ରାଷ୍ଟ୍ରୀୟ ସମ୍ବାଦର ଲୋକାର୍ପଣ କରିବା ସହିତ ଏହାର ସମ୍ପାଦକ ତଥା ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନର ପ୍ରତିଷ୍ଠାତା ସଭାପତି ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଜୀବନବ୍ୟାପୀ ସାଧନା, ସଂଘର୍ଷ, ତ୍ୟାଗର ଭୂୟସୀ ପ୍ରଶଂସା କରିଛନ୍ତି। ଏହା ବ୍ୟତୀତ ସଂଗଠନର ଯୁବ ସଦସ୍ୟମାନେ ସାନିଟାଇଜର, ମାସ୍କ ବଣ୍ଟନ ସହିତ ଗ୍ଲୋଭ୍ସ ପିନ୍ଧି ବାହ୍ୟ ଆଡ଼ମ୍ବର ପ୍ରତି ଗୁରୁତ୍ୱ ନ ଦେଇ କରୋନା ସଚେତନ ହୋଇ ରଜତ ଜୟନ୍ତୀ ବର୍ଷରେ ବି ଏମିତି କାର୍ଯ୍ୟ କରିଥିବାରୁ ସଂଗଠନର ସମ୍ପାଦକ ଭବାନୀ ଶଙ୍କର ଦାସ, ସହ ସମ୍ପାଦକ ଲିପକ କୁମାର ଜେନା, ଯୁବ ସ୍ୱେଚ୍ଛାସେବୀ ଅଶ୍ୱିନ କୁମାର ଦାସ, ମିଟୁ ସେଠୀଙ୍କ ସହିତ ସଂଗଠନର ଯୁବ ସଦସ୍ୟଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଥିଲେ। ଏବଂ ଆଜି ରାଷ୍ଟ୍ରୀୟ ସମ୍ବାଦ ପିଏମ୍ ହେଲ୍ଥ କେୟାର ସହିତ ସଂଗଠନର ପ୍ରାଣଦାତା, ପ୍ରତିଷ୍ଠାତା ସଭାପତି ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଜନ୍ମଦିବସ ହୋଇଥିବାରୁ ସଂଗଠନ ସହିତ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଭିଡ଼ିଓ କନଫରେନ୍ସରେ ଲେଖକ ସାମ୍ବାଦିକ କର୍ମଶାଳା ହେବା ସହ ରାଷ୍ଟ୍ରୀୟ ସମ୍ବାଦ ଜଳେଶ୍ୱର ପ୍ରତିନିଧି ଭୂପତି କୁମାର ପରିଡ଼ାଙ୍କୁ ସାମାଜିକ ଦୂରତା ରକ୍ଷା କରି ସମ୍ବୋଧିତ କରାଯାଇଥିଲା ଏବଂ ଅନ୍ୟ ଛଅ ଜଣ ଲେଖକ ସାମ୍ବାଦିକଙ୍କ ନାମ ଘୋଷଣା କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧନା ପତ୍ର ଡାକ ଯୋଗେ ପଠାଯିବା ପାଇଁ ଘୋଷଣା କରାଯାଇଥିଲା। ଆଉ ଗୋଟେ ସମନ୍ୱୟ ହେଇଛି। ଆଜି ଯଦି ବା ଜନ୍ମଦିନ ବା 25 ବର୍ଷ ପୂର୍ତ୍ତି ହେଉଛି, ଗୋଟେ ଶୁଭ ଲଗ୍ନ ଏବଂ ସେଇଥିରେ ଆମର ବନ୍ଧୁ ଯିଏକି ସବୁ ତାଙ୍କ ପରିଚୟ ତ କହିଛି, ଜଣେ ନାଟ୍ୟକାର, ଗୀତିକାର, ନିର୍ଦ୍ଦେଶକ, ତାଙ୍କର ମଧ୍ୟ ଜନ୍ମଦିନ। ତେଣୁ ଆମେ ଏଇଟା ଛାଡ଼ି ଦେଇଥିଲି ତାଙ୍କୁ। ମୁଁ ଏଇ ଫୁଲ ମାନେ ସାର୍, ହ୍ୟାପି ବର୍ଥଡେ। ହଁ, ହ୍ୟାପି ବର୍ଥଡେ। ସମସ୍ତେ କରିଦେଲେ ମୁଁ ତାଙ୍କୁ ଫୁଲ, ହଁ, ଏଇଟା ଭଦ୍ରକ ଇଏ ଗୋଟେ ସମନ୍ୱୟ ହେଇଛି। ଆଉ ସିଏ କହନ୍ତି ବେଳେ ବେଳେ, ମୋର ଆଖି ସିନା ଖରାପ ହେଲା, ଦେହ ଖରାପ, ଈଶ୍ୱରକୁ ଆଜି ଡାକିବା ତାଙ୍କ ଜନ୍ମଦିନରେ ସେ ନିରୋଗ ରୁହନ୍ତୁ ଏବଂ ଏଇଭଳି କାର୍ଯ୍ୟକ୍ରମକୁ ଆଗରେ ନିଅନ୍ତୁ। ମତେ ସିନା ମା ରଖିଛନ୍ତି ସଭାପତି, ସେ ଏକଲା ସେନାପତି, ସବୁ କରନ୍ତି। ପୁଣି ଆଉ ଥରେ ତାଙ୍କ ଜନ୍ମଦିନ ଦୀର୍ଘ ନିରାମୟ କାମନା କରନ୍ତୁ, ଏହା ଆଶା ରଖିକି ମୋର ପୁଣି ଦ୍ୱିତୀୟ ଥର ବକ୍ତବ୍ୟ ରଖୁଛି। ତେବେ ବହୁତ ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନ ତରଫରୁ ମୁଁ ସାଧାରଣ ସମ୍ପାଦକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି, ଆଜି ଆମ ଗହଣରେ ଅଛନ୍ତି ସାତଟି ୟୁନିଭର୍ସିଟିରେ ପାଠ ପଢ଼ିଥିବା M A Odia, M A English, M A Education, M A Bengali, PhD D Litt, ଜଣେ ଜ୍ଞାନୀ ଏବଂ ଗୁଣୀ ଲୋକ ଡକ୍ଟର ଭାଗବତ ପ୍ରସାଦ ଦାସ, ଯାହାକୁ ଆମେ ମୁଖ୍ୟ ଅତିଥି ରୂପେ ସ୍ୱାଗତ କରୁଛୁ। ଏବଂ ତାଙ୍କ ସହିତ ଅଛନ୍ତି ଆମର ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନର ପ୍ରତିଷ୍ଠାତା ତଥା ପ୍ରାଣଦାତା ମନୋରଞ୍ଜନ ଦାସ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ଆଜି ବହୁତ ଖୁସିର କଥା ଯେ ରାଷ୍ଟ୍ରୀୟ ମିଡ଼ିଆ ଫୋରମକୁ ଆଜି ବର୍ଷେ ପୁରୁଛି ଏବଂ ତାର ବାର୍ଷିକ ମୁଖପତ୍ର ଆଜି ଉଦ୍ଘାଟନ ହେବା ପାଇଁ ଯାଉଛି, ଯାହାକୁ ଉଦ୍ଘାଟନ କରିବା ପାଇଁ ମୁଁ ଡକ୍ଟର ଭାଗବତ ପ୍ରସାଦ ଦାସଙ୍କୁ ଅନୁରୋଧ କରୁଛି, ସେ ଦୟାକରି ତାକୁ ଉଦ୍ଘାଟନ କରିବେ। ସେ ସମ୍ବାଦ।